ଗୁଡ୍ ମର୍ଣ୍ଣିଂ ପିଲାମାନେ। Good morning, all of you. ପିଲାମାନେ, ଆଜିର ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଏହା କହିବି ଯେ ଏହି ଭିଡ଼ିଓଟିର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଘଣ୍ଟି ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ତୁମେମାନଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ। ତେବେ ଆରମ୍ଭ କରିବା ଆଜିର ପାଠ। ପୂର୍ବ ପିରିୟଡ଼ରେ ଆମେ ପଢ଼ିଥିଲେ ସଂଖ୍ୟା ରେଖା ଉପରେ ପୂର୍ଣ୍ଣ ସଂଖ୍ୟା। ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତେବେ ସର୍ବପ୍ରଥମେ ଆମେ ଦେଖିବା ସମୃତି ନିୟମ। ପିଲାମାନେ, ପୂର୍ବରୁ ତ ତୁମେ ଜାଣିଛ, ଯେତେବେଳେ ଆମେ ନ୍ୟାଚୁରାଲ ନମ୍ବର ବା ଆମର ସ୍ୱାଭାବିକ ସଂଖ୍ୟାର ସମୃତି ନିୟମ ବିଷୟରେ ଆଲୋଚନା କରିଥିଲେ, ସେତେବେଳେ ଆମେ କହୁଥିଲେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ସର୍ବଦା ଗୋଟିଏ ସ୍ୱାଭାବିକ ସଂଖ୍ୟା ହେବ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଠିକ୍ ସେହିଭଳି ସମୃତି ନିୟମ ହେଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତଳେ ଆମେ ଗୋଟିଏ ଉଦାହରଣ ଦେଇଛେ। ଯଦି କ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ କ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ କ ଯୁକ୍ତ ଖ ନିଶ୍ଚିତ ଭାବରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଏଠି ଆମେ ଏହାର ଗୋଟିଏ ଉଦାହରଣ ମଧ୍ୟ ନେଇଛେ। ଏଠି ଆମେ ଦେଇଛେ ଯେ ଏଠି 7 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ମାଇନସ୍ ଏବଂ -4 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ 7କୁ -4ରେ ଯୋଗ କଲେ ଯୋଗଫଳ 3 ହେଲା, ଯାହାକି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ପୁନର୍ବାର ଆଉ ଗୋଟିଏ ଉଦାହରଣ ନେଇ ଦେଖିବା। ଏଠି ଅଛି -17 ଯୁକ୍ତ 9। ଆମେ ଏଠି ଦେଖୁଛେ -17 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 9 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଠି ଯୋଗଫଳ ହେଇଛି -8, ଯାହାକି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଥିରୁ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାର ସମୃତି ନିୟମକୁ ମାନିଥାଏ। ଏଠି ମଧ୍ୟ ଆମେ ଆଉ ଗୋଟେ ଉଦାହରଣ ନେଇ ଦେଖିପାରିବା। -6 ଯୁକ୍ତ -7, ଏଠି ଯୋଗଫଳ ହେଇଛି -13। ଏଠି -6 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା, -7 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ -13 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଜାଣିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଏହା ହେଉଛି ପୂର୍ଣ୍ଣ ସଂଖ୍ୟାର ସମୃତି ନିୟମ ବା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ସମୃତି ନିୟମ। ଏବେ ଆମେ ଦେଖିବା ଗୋଟିଏ ଉଦାହରଣ। ଏହି ଉଦାହରଣ ମାଧ୍ୟମରେ ଏବେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ବର୍ତ୍ତମାନ ଗୋଟିଏ ଉଦାହରଣ ଦେଖିବା। ସୀତା ଓ ଗୀତା ଦୁଇ ଭଉଣୀ। ସୀତା ପାଖରେ ପାଞ୍ଚଟି ପିଜୁଳି ଥିଲା, ଗୀତା ପାଖରେ ତିନୋଟି ପିଜୁଳି ଥିଲା। ସୀତା ନିଜ ପାଖରେ ଥିବା ପିଜୁଳି ଗୁଡ଼ିକ ଗୀତାକୁ ଦେଇଦେଲେ ଗୀତା ପାଖରେ କେତୋଟି ପିଜୁଳି ହେବ? ଯଦି ଗୀତା ନିଜ ପାଖରେ ଥିବା ପିଜୁଳି ଗୁଡ଼ିକ ସୀତାକୁ ଦେଇଦେବ, ତେବେ ସୀତା ପାଖରେ କେତୋଟି ପିଜୁଳି ହେବ? ଏହାକୁ ଆମେ ନିମ୍ନରେ ସମାଧାନ କରିବା। ସୀତା ପାଖରେ ଅଛି ପାଞ୍ଚଟି ପିଜୁଳି, ଗୀତା ପାଖରେ ଅଛି ତିନୋଟି ପିଜୁଳି। ତେବେ ଉଭୟଙ୍କର ମିଶି ହେଉଛି ନା 5 ଯୁକ୍ତ 3 ସମାନ ଆଠଟି ପିଜୁଳି। ତେବେ ଦୁହିଁଙ୍କ ପାଖରେ ମିଶିକିରି ଆଠଟି ପିଜୁଳି ହେଉଛି। ଏଠି ଯଦି ଆମେ ଦେଖିବା ଯେ ସୀତା ପାଖରେ ପାଞ୍ଚଟି ପିଜୁଳି ଅଛି, ଗୀତା ପାଖରେ ତିନୋଟି ପିଜୁଳି ଅଛି, ଦୁହିଁଙ୍କର ପିଜୁଳି ସଂଖ୍ୟା ମିଶି ହେଲା ଆଠଟି। ପୁନର୍ବାର ତାକୁ ଯଦି ତାର କ୍ରମକୁ ବିନିମୟ କରିବା, କ୍ରମକୁ ଓଲଟିକି ଦେଖିବା ଯେ ଗୀତା ପାଖରେ ଅଛି ତିନୋଟି ପିଜୁଳି, ସୀତା ପାଖରେ ଅଛି ପାଞ୍ଚଟି ପିଜୁଳି, ତେବେ ଉଭୟଙ୍କର ପିଜୁଳି ସଂଖ୍ୟା ମିଶି କେତୋଟି ହେଉଛି ନା 8। ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଉଛି। ତେଣୁ ଏଥିରୁ ଆମେ ଦେଖିଲେ 5କୁ 3ରେ ଯୋଗ କରିବା ଯାହା, 3କୁ 5ରେ ମଧ୍ୟ ଯୋଗ କରିବା ଏକା ବା ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। ଏବଂ ଏହାକୁ ମଧ୍ୟ ଆମେ ଏଭଳି ଲେଖିପାରିବା, A plus B is equal to B plus A। ଏ ହେଉଛି ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଏବେ ଆସ ଆମେ ଦେଖିବା ସହଯୋଗୀ ନିୟମ, ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ଏଠି ଦେଇଛି, ଯଦି ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏ ଯୁକ୍ତ ବି ଯୁକ୍ତ C is equal to A ଯୁକ୍ତ ବି ଯୁକ୍ତ ସି। ତେଣୁ ଏହାକୁ ଆମେ ଲିଖିତ ଆକାରରେ ଦେଖିଲେ ଦେଖିବା, ଏ ଯୁକ୍ତ ବି ଯୁକ୍ତ C is equal to ଏ ଯୁକ୍ତ ବି ଯୁକ୍ତ ସି। ତେଣୁ ଏଠି ଆମେ ଏହାକୁ ମଧ୍ୟ ଏଠି ଲେଖିଛେ, ଏ ଯୁକ୍ତ ବି ଯୁକ୍ତ C is equal to ଏ ଯୁକ୍ତ ବି ଯୁକ୍ତ ସି। ତେଣୁ ଏହାକୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିପାରିବା। ଯଦି ଏ ର ମୂଲ୍ୟ 5 ହୁଏ ଏବଂ ବି ର ମୂଲ୍ୟ -7 ହୁଏ ଏବଂ ସି ର ମୂଲ୍ୟ 9 ହୁଏ, ତାହେଲେ ଏଠି ଆମେ ଦେଖୁଛେ ଏ ଯୁକ୍ତ ବି ଯୁକ୍ତ ସି, ଅର୍ଥାତ୍ 5 ସହିତ -7 ଓ 9ର ଯୋଗଫଳକୁ ଯୋଗ କଲେ ଯେତିକି ହେବ, 5କୁ -7ରେ ଯୋଗ କରି ଯୋଗଫଳ ସହିତ 9 ଯୋଗ କଲେ ମଧ୍ୟ ଯୋଗଫଳ ସେତିକି ହେବ। ଏହାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟାରେ ଯୋଗଫଳର ସହଯୋଗୀ ନିୟମ, ଅର୍ଥାତ୍ A plus B plus C is equal to A plus B plus C। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।